ଆଦର୍ଶ ଗାଁରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବର୍ଷ ବର୍ଷ ଧରି ଡ୍ରେନେଜ୍ ପାଣିରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ ବି ପ୍ରଶାସନ ପକ୍ଷରୁ ନିଆଯାଉନି ପଦକ୍ଷେପ। ଏ ଚିତ୍ର ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ଆଦର୍ଶ ପଞ୍ଚାୟତ 9 ନମ୍ବର ୱାର୍ଡର ବଙ୍ଗଳା ସାଇଟ୍ଠାରୁ ବାଲିଝରି ହାଟ ପର୍ଯ୍ୟନ୍ତ ଡ୍ରେନ୍ର। ଏହି ଗାଁରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ବେଳେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। 2020-21 ଆର୍ଥିକ ବର୍ଷରେ ଆଠଗଡ଼ ନରସିଂହପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ଡ୍ରେନ୍ ପାଇଁ 4 ଲକ୍ଷ ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଥିଲା। ତେବେ ଏହି ପ୍ରକଳ୍ପରେ ନିମ୍ନମାନର କାମ ହେବା ସହିତ ଡ୍ରେନ୍ଟି ଅଣଓସାରିଆ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଡ୍ରେନ୍ ପାଣି ନିଷ୍କାସନ ହେଉନଥିବା ବେଳେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଝାରି ଅଭିଯାନ କହୁଛନ୍ତି ଆଦର୍ଶ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ଭିତରେ ଆଜ୍ଞା ଦେଖନ୍ତୁ କି ପରିବେଶରେ ଆମେ ଅଭିଯାନ ଚଳୁଛୁ। ଅଭିଯାନ କିଛି ଅଭିଯାନ ନାହିଁ, ଅଭିଯାନ ଡେଇଁକି ଆମେ ଅଭିଯାନ ଇଟା ପିଟା ଖଣ୍ଡେ ପକେଇ ଯିବା ଚାହୁଁଛୁ। ପିଲା ଛୁଆ ପରିବେଶ ଅଭିଯାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଅଭିଯାନ ଏଇ ରାସ୍ତା ପାଣି ଦେବା ଲାଗି ସବୁ ଖୋଳିକି ଆସିକି 3 ମାସ 3.5 ମାସ ହେବ ପକେଇ ଦେଇକି ଖୋଳି ଦେଇକି ଗଲେଣି। ଡ୍ରେନ୍ ପୋତି ହୋଇକି ରହିଲାଣି। ଆମେ ବର୍ତ୍ତମାନ ଛୁଆ ପିଲା ସଂସାର ନେଇକି ଚଳିବା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣି ଆଜ୍ଞା ତ ବାଟ ମୁହଁକୁ ଯାଉଛି ବର୍ଷା ଦିନେ, ଆଉ ଘରେ ଜୀବଜନ୍ତୁ ବସୁଛି। ଆଉ ଖାଲି 9 ନମ୍ବର ୱାର୍ଡ଼ କାହିଁକି, 18 ନମ୍ବର ୱାର୍ଡ଼ରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଫଳରେ ଗ୍ରାମବାସୀମାନେ ଗମନାଗମନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଏମିତିକି ବିଭିନ୍ନ ଡ୍ରେନ୍ ପାଣିରେ ପଶି ଯିବା ଆସିବା ଫଳରେ ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ଜନପ୍ରତିନିଧିଙ୍କଠାରୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନି। ଏଇ ଡ୍ରେନ୍ ପାଣିଟା ରାସ୍ତା ଇଏରେ ଯାଇକି ରାସ୍ତାଟା ଖରାପ ହେଉଛି, ଭୋଳାନାଥ ମନ୍ଦିର ଠିକି ଯିବା ପାଇଁ ଲୋକଙ୍କର ବି ଅସୁବିଧା ହେଉଛି, ଆଉ ସମସ୍ତେ ଆମ ବର୍ଷା ହେଲେ ବି ଆମ ଘର ଭିତରେ ବି ପାଣି ପଶୁଛି। ବାଟ ସାହସେ ବହୁତ ଆମ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି, ଆମେ ଚାଲିକି ଯାଇପାରୁନୁ। ଯାହାକୁ ଗୋଟେ କହିଲେ ରହି ଯେଉଁ ସରପଞ୍ଚ ବାବୁକୁ, ତାକୁ ବି କହିଲେ ବି ସିଏ ବି ଶୁଣିଲାନି, ଯାହାକୁ କହିଲେ ବି ସିଏ ବିଲକୁଲ ଶୁଣିବା ନାହିଁ, କିଛି ନାହିଁ। ଆଉ ଆମ ପିଲାପିଲି ଚଳିପାରୁନାହାନ୍ତି, ଆମର ଦେହ ଫ ରୋଗ ହୋଇଗଲାଣି, ଆଉ ସରପଞ୍ଚକୁ କହିଲେ ସରପଞ୍ଚ କହୁଛି ତମେ କ'ଣ ମୋତେ ଭୋଟ୍ ଦେଇଛ, ମୁଁ ପଇସା ନେଇକି ଭୋଟ୍ ଦେଇଛି। ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ଲୋକ ସମସ୍ୟା ଭୋଗୁଥିବା ବେଳେ ଦୃଷ୍ଟି ଦେଉନାହାନ୍ତି ସରକାରୀ ବାବୁ। ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। କଟକ ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।